ଜେଜେମା ମତେ ଗୋଟେ କାହାଣୀ ଶୁଣାଅ। କାହାଣୀ ଶୁଣେଇବି? ଫାଷ୍ଟ ତୁ ବସ ତ ରାନୀ। ଆଜି ଆମେ ଗୋଟେ ଭୂତ ମହଲର କାହାଣୀ ଶୁଣିବା। ଗୋପାଳପୁର ନାମକ ଏକ ଗାଁ ଥାଏ, ଯେଉଁଠାରେ ଏକ ଭୂତ ମହଲର ରହସ୍ୟ ଛୁପି ରହିଛି। ସେ ମହଲ ବାଟ ଦେଇ କୌଣସି ବି ଲୋକ ଯାଉନଥାନ୍ତି। ଏହି ମହଲର ଚତୁର୍ଥ ଦିଗରେ ଘନ ଅନ୍ଧକାର ଥାଏ ଏବଂ ସେଠାରେ ଥିବା ଅଜବ ପରିବେଶ ଗ୍ରାମବାସୀଙ୍କୁ ଭୟଭୀତ କରାଉଥିଲା। ଗାଁରେ ଲୋକମାନେ ଏହି ମହଲର କାହାଣୀ କେହି ଜାଣିନଥିଲେ, କିନ୍ତୁ ନିଜେ ସେଠାକୁ ଯାଇ ସତ୍ୟ ଜାଣିବା ପାଇଁ କେହି ପଦକ୍ଷେପ ନେଇନଥିଲେ। ଦିନେ ରାତିରେ ଗାଁର ଜଣେ ପିଲା ରାଜୁ ନିଷ୍ପତ୍ତି ନେଲା ଯେ ସେ ସେହି ମହଲକୁ ଯାଇ ସତ୍ୟ କ'ଣ ଜାଣିବ। ସେ ସେହି ମହଲ ଆଡ଼କୁ ଗଲା। ସେ ଯେତେ ଆଗକୁ ବଢ଼ୁଥାଏ ତାର ହୃତ୍ସ୍ପନ୍ଦନ ବଢ଼ି ବଢ଼ି ଯାଉଥାଏ। ରାଜୁ ସେଠି ପହଞ୍ଚି ଦେଖେ ଯେ ସେ ମହଲ ବାହାରେ ଏକ ବୁଢ଼ା ଲୋକଟି ଠିଆ ହେଇଛି। ଆପଣ କିଏ? ବହୁତ ବର୍ଷ ତଳେ ମୁଁ ଏହି ମହଲର ଜଣେ ଜଗୁଆଳ ଥିଲି। ତୁମେ କିଏ? ତୁମେ ଏଠି କ'ଣ ପାଇଁ ଆସିଛ? ମୁଁ ରାଜୁ। ମୁଁ ଏଠାକୁ ଏହି ମହଲର କାହାଣୀ ଜାଣିବା ପାଇଁ ଆସିଛି। ଆମ ଗାଁର ଲୋକମାନେ ଏହି ମହଲକୁ ବହୁତ ଭୟଭୀତ କରନ୍ତି, ସେଥିପାଇଁ ମୁଁ ଏହି ମହଲର ସତ୍ୟତା ଜାଣିବି। ହଉ, ତାହେଲେ ଶୁଣ ଏହି ମହଲର କାହାଣୀ। ଯେତେବେଳେ ଜଣେ ରାଜା ଏଠାରେ ବାସ କରୁଥିଲେ, ରାଜାଙ୍କର ଏକ ସୁନ୍ଦର ଝିଅ ଥିଲା, ଯାହାର ନାମ ଅନାୟା ଥିଲା। ଅନାୟା ଜଣଙ୍କୁ ଭଲ ପାଉଥିଲେ, ଯାହାର ନାମ ସୁଧୀର। ଏହି କଥା ରାଜା ଜାଣି ଦେଇଥିଲେ ଓ ତାଙ୍କୁ ଅଲଗା କରିବାକୁ ଚେଷ୍ଟା କଲେ। ରାଜା ଏକ ଯାଦୁକରର ସାହାଯ୍ୟ ନେଲେ। ଯାଦୁକର ରାଜାଙ୍କର ଆଦେଶରେ ଅନାୟାଙ୍କୁ ଗୋଟିଏ ବୃକ୍ଷରେ ପରିଣତ କରିଦେଲେ ଆଉ କହିଲେ କି ଏହି ବୃକ୍ଷକୁ କେହି ବି ଛୁଇଁ ପାରିବେନି। ରାଜା ସେହି ବୃକ୍ଷକୁ ନେଇ ନିଜ ମହଲରେ ରଖିଲେ ଆଉ କେତେ ବର୍ଷ ଯାଏ ଏକୁଟିଆ ରହିଲେ। ସେହି ବୃକ୍ଷର ଛାଇରେ ତାଙ୍କର ଜୀବନ ଚାଲିଗଲା, ହେଲେ ତାଙ୍କ ଆତ୍ମା ଏହି ମହଲକୁ ଭୂତ ମହଲରେ ପରିଣତ କରିନେଲେ। ସେବେଠାରୁ ରାଜାଙ୍କ ଆତ୍ମା ଏଠାରେ ବୁଲନ୍ତି ଓ ପ୍ରତିଦିନ ରାତିରେ ତାଙ୍କ ଝିଅଙ୍କୁ ଖୋଜନ୍ତି। କିନ୍ତୁ ମୁଁ ଏହି ମହଲ ଭିତରକୁ ଯାଇ ରାଜାଙ୍କର ସତ୍ୟତା ଜାଣିବାକୁ ଚାହେଁ। ରାଜୁ ସେହି ମହଲ ଭିତରକୁ ଗଲା ଓ ସେଠାରେ ହଠାତ୍ ଏକ ସ୍ୱର ଶୁଣାଗଲା। ତୁ ଏଠାକୁ କାହିଁକି ଆସିଛୁ? ରାଜୁ ଭୟଭୀତ ହେଇଯାଇଥାଏ ବହୁତ। ମୁଁ କହେ କି ମୁଁ ଏଠାକୁ ଏହି ମହଲର ରହସ୍ୟ ଜାଣିବାକୁ ଆସିଛି। ମୁଁ ଏକ ଖରାପ ଆତ୍ମା ନୁହେଁ, ମୁଁ କେବଳ ମୋ ଝିଅକୁ ଖୋଜୁଛି। ରାଜା ତାଙ୍କୁ ଅନାୟାଙ୍କ ପ୍ରେମ କାହାଣୀ କହିଲେ ଓ କହିଲେ ଯେ ତୁମେ ଏହି ମହଲ ବାହାରକୁ ଯାଇପାରିବ, ହେଲେ ଗୋଟିଏ ସର୍ତ୍ତରେ। ସର୍ତ୍ତ କ'ଣ? ତୁମେ ଏହି ମହଲରୁ ବାହାରିବା ପୂର୍ବରୁ ମୋ ସହିତ ଏକ ଖେଳ ଖେଳିବାକୁ ପଡ଼ିବ। ରାଜା ଓ ରାଜୁ ଦୁଇ ଜଣ ଏକ ରହସ୍ୟମୟ କୋଠରୀକି ଗଲେ। କୋଠରୀ ମଝିରେ ଏକ ଛୋଟ ତାଲା ଲାଗିଥାଏ। ତୁମକୁ ଏହି ତାଲା ଖୋଲି ଏହି କୋଠରୀରୁ ବାହାରକୁ ଯିବାକୁ ପଡ଼ିବ। ରାଜୁ ତାଲା ଖୋଲିବାକୁ ଚେଷ୍ଟା କଲା, କିନ୍ତୁ ପ୍ରତ୍ୟେକ ଥର କିଛି ନୂଆ ରହସ୍ୟ ପ୍ରକାଶ ପାଇଲା। ରାଜା ହସିବାରେ ଲାଗିଲେ ଏବଂ ରାଜୁର ହୃଦୟ ଆହୁରି ଭୟଭୀତ ହୋଇଗଲା। ହଠାତ୍ ତାଙ୍କ ସାମ୍ନାରେ ଏକ ଛୋଟ କାଗଜ ଖସିଗଲା।
ଯେଉଁଥିରେ ଲେଖାଥିଲା ପ୍ରଶ୍ନର ଉତ୍ତର ଲୁଚି ରହିଛି। ରାଜୁ ରାଜାଙ୍କୁ ପରବର୍ତ୍ତୀ ପଦକ୍ଷେପ ପାଇଁ ସୁବର୍ଣ୍ଣ ମନ୍ତ୍ର ମାଗିଥିଲେ ଏବଂ ସଠିକ୍ ଉତ୍ତର ପାଇବା ମାତ୍ରେ ତାଲା ଖୋଲିଗଲା। ତୁମେ ଏହି କୋଠରୀର ରହସ୍ୟମୟ ଚାବି ପାଇଛ। ବର୍ତ୍ତମାନ ତୁମେ ଏହି ମହଲରୁ ବାହାରି ପାରିବ। ରାଜୁ ରାଜାଙ୍କୁ ଧନ୍ୟବାଦ ଜଣାଇ ସେ ସେହି ମହଲ ବାହାରକୁ ଆସିଗଲା ଓ ଗାଁ ଲୋକଙ୍କ ଆଗରେ ସେ ହିରୋ ହୋଇଗଲା। ଗ୍ରାମବାସୀ ରାଜୁର ସାହସିକତାକୁ ପ୍ରଶଂସା କରିଲେ ଏବଂ ସେଠାରେ ଥିବା ଭୂତ ମହଲର ରହସ୍ୟ ସାମ୍ନାକୁ ଆସିଥିଲା। ରାଜାଙ୍କର ଆତ୍ମା ଶାନ୍ତି ପାଇଲା ଏବଂ ଗାଁରେ ଏକ ନୂତନ ଆତ୍ମବିଶ୍ୱାସ ସହିତ ଆଲୋକ ବିସ୍ତାର କଲା।